ଆପଣ ମାନେ ଜାଣିଥିବେ ଯେ ଏଇ ଯେଉଁ ମାନେ କାମ କରୁଥିଲେ, ନମ୍ବର ପ୍ଲେଟ ଲେଖିକି ପରିବାର ଚଳାଉଥିଲେ, ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଉଥିଲେ, ଇଏ ପାଖାପାଖି ଓଡ଼ିଶାରେ 20,000 ପରିବାର ଚଳୁଥିଲା ଏଥିରେ। ତେଣୁ ଆଜି ପର୍ଯ୍ୟନ୍ତ ସରକାର ଏମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା କରିନାହାନ୍ତି। ତା ସହିତ ଅନ୍ୟପଟେ ଆମେ ବି କହିବୁ, ଏ ଯେଉଁ ହାଇସିକ୍ୟୁରିଟି ନମ୍ବର କହୁଛନ୍ତି, ବିଲକୁଲ କୌଣସି ହାଇସିକ୍ୟୁରିଟି ନମ୍ବର ନୁହଁ। ଇଏ ଆପଣମାନେ ଦେଖିବେ ସେଥିରେ ଯେଉଁ ବାରକୋଡ଼ ରହୁଛି, ସେ ବାରକୋଡ଼କୁ ଲିଭେଇଲେ ଲିଭେଇ ଯାଉଛି। ଆଚ୍ଛା, ଏବେ ବି 2019 ଯେବେଠୁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ ଲାଗୁ ହୋଇଛି, ଯେଉଁ ଗାଡ଼ି ଚୋରି ହୋଇଛି, କେତେଟା ଗାଡ଼ି ପୋଲିସ ଉଦ୍ଧାର କରିଛି ହାଇସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିଥିବା ଗାଡ଼ି। ତେଣୁ ଏଠି ହାଇସିକ୍ୟୁରିଟି ନାଁରେ କେବଳ ଜନସାଧାରଣଙ୍କୁ ଭୁଆଁ ବୁଲା ଯାଉଛି ଏବଂ ଲୋକଙ୍କୁ ଲୁଟା ଯାଉଛି। ଏବେ ଆଉ ଗୋଟେ କଥା ଯେ ପ୍ରଥମରୁ ଏଇ ଯେଉଁ ଦୋକାନ ପ୍ରତି ଅଞ୍ଚଳରେ ଅନ୍ତତଃ ମାର୍କେଟରେ ଛୋଟ ଛୋଟ ମାର୍କେଟରେ ଗୋଟେ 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 ନମ୍ବର ପ୍ଲେଟ ଦୋକାନ ଥିଲା, ଲୋକମାନେ ଯାଉଥିଲେ ସେ ଯାଇକି ସେଠି ଆରାମରେ ନମ୍ବର ପ୍ଲେଟ କରୁଥିଲେ, ଏବେ ତାକୁ ଠିକାଦାରମାନଙ୍କୁ ଦିଆ ହୋଇଗଲା। ଆଚ୍ଛା, ଯେଉଁଠି 20,000 ପରିବାର ରୋଜଗାର, ମାତ୍ର 20-25 ଠିକାଦାରକୁ ଦିଆଗଲା। ତେଣୁ ସେଠି ଲୋକମାନେ ଯେତେବେଳେ ନମ୍ବର ପ୍ଲେଟ ପାଇଁ ଯିବେ, ତାଙ୍କୁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ। ତେଣୁ ଲୋକମାନେ ବି ଏହାଦ୍ୱାରା ହଇରାଣ ହେବେ, ଆଉ ଯେତିକି ଅର୍ଥ ବି ନମ୍ବର ପ୍ଲେଟ ପାଇଁ ଦେଉଥିଲେ ତାଠୁ ଅଧିକ ଅର୍ଥ ବି ଖର୍ଚ୍ଚ କରିବେ। ତେଣୁ ଏଇ ଯେଉଁ ସରକାରଙ୍କ ନୀତି, ଏଇ ସରକାରଙ୍କ ନୀତିକୁ ଆମେ ନିନ୍ଦା କରୁଛୁ। ଆମେ କହୁଛୁ ଯେ ପ୍ରକୃତ ହାଇସିକ୍ୟୁରିଟି ନମ୍ବର ପ୍ଲେଟ କରାଯାଉ, କାରଣ ହାଇସିକ୍ୟୁରିଟି ନମ୍ବର ପ୍ଲେଟ ଏଇଟା ଭଲ ସମସ୍ତଙ୍କ ପାଇଁ, କାରଣ ଗାଡ଼ିର ସୁରକ୍ଷା ରହିବ। ତେଣୁ ପ୍ରକୃତ ହାଇସିକ୍ୟୁରିଟି ନମ୍ବର ପ୍ଲେଟ କରାଯାଉ ଏବଂ ଏଇ ଯେଉଁମାନେ 20,000 ପରିବାର ଯେଉଁ ଆଦ୍ୱାରା ଚଳୁଥିଲେ, ତା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ। ବିକଳ୍ପ ବ୍ୟବସ୍ଥା କ'ଣ ନା, ଅନ୍ତତଃ ଏମାନଙ୍କୁ ଗୋଟେ ଭତ୍ତା ଦିଆଯାଉ କି ପେନ୍ସନ୍ ଦିଆଯାଉ ଯେତିକି ରୋଜଗାର କରୁଥିଲେ, ନାହିଁ ତ ଏଇ ଠିକାଦାର, ଏଥିରେ ଠିକାଦାର ପ୍ରଥା ପୁରା ବନ୍ଦ କରାଯାଉ। ଯେଉଁ ଠିକାଦାର କରୁଛନ୍ତି ନମ୍ବର ପ୍ଲେଟ, ତାକୁ ପୁରା ବନ୍ଦ କରାଯାଉ। ଏଇ ଯେଉଁ 20,000 ପରିବାର, ଯେଉଁ 20,000 ଦୋକାନ ଯେଉଁ ନମ୍ବର ପ୍ଲେଟ କାମ କରୁଥିଲେ, ସେମାନେ କିଭଳି ପ୍ରକାର କାମ କରିବେ, ତା ପାଇଁ ଗୋଟେ ସରକାର ମେକାନିଜିମ୍ କରନ୍ତୁ। ନିଶ୍ଚିତ ଏଠି ସାଧାରଣ ଲୋକ ଖାଲି ଶୋଷିତ ହେବନି, ସାଧାରଣ ଲୋକଟି ହଇରାଣ ବି ହେବ, ତାକୁ ଦୌଡ଼ିବାକୁ ପଡ଼ିବ। ସେ ଯେଉଁଠି ପାଖରେ କରୁଥିଲା ଯାଇକି ତା ନମ୍ବର ପ୍ଲେଟଟି, ସିଏ ଯିବ ଗୋଟେ ଜାଗାରେ ଯେଉଁଠି ଠିକାଦାର ଅଛି ତା ପାଖକୁ ଯିବ, ଥରେ ଯିବ ଦେବା ପାଇଁ, ଥରେ ଯିବ ଆଣିବା ପାଇଁ, ସେ ବହୁତ ଲୋକମାନେ ଏହାଦ୍ୱାରା ହଇରାଣ ହେବେ। ଠିକ୍ କଥା, ଯେଉଁ କଥା ଆପଣମାନେ କହୁଛନ୍ତି ଯେ ତାଙ୍କୁ କୋର୍ଟ ଦିଆଯାଉ ବୋଲି, ଆମେ କହୁଛୁ ଯେ ସମସ୍ତେ ଯେମିତି 20,000 ଚଳିପାରିବେ, ତା ପାଇଁ ସରକାର ମେକାନିଜିମ୍ କରନ୍ତୁ, ପ୍ରଶାସନ ତା ପାଇଁ ତିଆରି କରୁ, ପ୍ଲାନିଂ ତିଆରି କରୁ ତା ପାଇଁ, ଯେ କ'ଣ ଲୋକ ବି ହଇରାଣ ହେବେନି। କାରଣ ଆପଣମାନେ ଦେଖିବେ ଅନ୍ତତଃ ଗୋଟେ ବ୍ଲକରେ ଗୋଟେ, ଆଚ୍ଛା ଏଇଟା ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଧରନ୍ତୁ ମେସିନ୍ ବସିବ। ଆଚ୍ଛା, ବ୍ଲକରେ ଯେଉଁମାନେ ରହିବେ ସେମାନଙ୍କୁ ଗୋଟେ ନମ୍ବର ପ୍ଲେଟ ପାଇଁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିବାକୁ ପଡ଼ିବ। ତେଣୁ ଅନ୍ତତଃ ବ୍ଲକରେ ଯେଉଁ ମାର୍କେଟ ଅଛି, ଯେଉଁ ମାର୍କେଟରେ ଯେଉଁ 10-12 କି 20 ନମ୍ବର ପ୍ଲେଟ ଦୋକାନ ଅଛି, ସମସ୍ତଙ୍କୁ ତାଙ୍କୁ ଗୋଟେ ନମ୍ବର ଦିଆଯାଉ, ସେ ଅନୁସାରେ ସେ କରିବେ। ତେଣୁ ଆମେ ଇଏ କରୁଛୁ ଯେ ଏକ ତ ଆକୁ ସୁରକ୍ଷା, ଏଇ ଯେଉଁ ହାଇସିକ୍ୟୁରିଟି ପ୍ରକୃତ ହାଇସିକ୍ୟୁରିଟି, କାରଣ ଆପଣମାନେ ଦେଖନ୍ତୁ ଏଇଠି, ଆପଣମାନଙ୍କୁ ଏଠି ଦେଖାଇବାକୁ ଚାହୁଁଛୁ, ଇଏ ହେଉଛି ହାଇସିକ୍ୟୁରିଟି, ଏ ଦେଖନ୍ତୁ ଆକୁ ଲିଭେଇଲେ ଇଏ ଲିଭି ଯାଉଛି। ତେଣୁ କଥା ହେଉଛି, ଇଏ ହେଉଛି ଆମର ଯେଉଁ ପ୍ରଚଳନ, ଯେଉଁମାନେ କରୁଥିଲେ ଏକୁ କରିକି ଯେଉଁ ଚଳୁଥିଲେ, ସିଏ ହେଉଛି, ଦେଖନ୍ତୁ କିଛି ଫରକ ନାହିଁ, ବରଂ ଇଏ ଆହୁରି ଷ୍ଟ୍ରଙ୍ଗ ଅଛି, ଇଏ ଆହୁରି ଖରାପ ଅଛି। ତେଣୁ ଏ କେବଳ ଲୁଟ୍ର ଯୋଜନା, କେବଳ ଏ ଯେଉଁ ଝିଣ୍ଟିକା ମାରିକି ମଣି ପୋଷିବା ନାହିଁ, ସରକାର ଏଇ 20,000 ପରିବାରକୁ ପୁରା ତଳିତଳାନ୍ତ କରିକି କିଛି ପରିବାରକୁ ଏଇଟାକୁ ଦେଉଛନ୍ତି। ତେଣୁ ଆମେ ଏହାକୁ ନିନ୍ଦା କରୁଛୁ, ଯଦି ଏହାର ବିକଳ୍ପ ବ୍ୟବସ୍ଥା ସରକାର କିଛି ନ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।